ହାଟର ସ୍ୱତନ୍ତ୍ର ପରିଚାଳନା ଉପରେ ସରପଞ୍ଚ ଓ ସ୍ଥାନୀୟ ପ୍ରଶାସନର ଗୁରୁତ୍ୱ। ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। କେନ୍ଦୁଝର ଜିଲ୍ଲାରେ ମହାମାରୀ କରୋନା ହୁହୁ ହୋଇ ବ୍ୟାପି ଚାଲିଛି। ଏହାର ଉଚିତ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉଛି। ତେବେ ଏନେଇ ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଆଉ ଦୁଇ ପାଦ ଆଗେଇ ଆସି ହାଟଗୁଡ଼ିକରେ ସ୍ୱତନ୍ତ୍ର ପରିଚାଳନା ଉପରେ ଗୁରୁତ୍ୱ ଦେଇଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନ ସହ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ନିଷ୍ପତ୍ତି ଅନୁଯାୟୀ ହାଟର ଚତୁଃପାର୍ଶ୍ୱକୁ ବ୍ୟାରିକେଡ୍ କରାଯିବା ସହ ପ୍ରବେଶ ପ୍ରସ୍ଥାନ ଦ୍ୱାର କରାଯାଇଛି। ଉକ୍ତ ପ୍ରବେଶ ଦ୍ୱାରରେ ଥର୍ମାଲ୍ ସ୍କ୍ରିନିଂର ବ୍ୟବସ୍ଥା କରାଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ଜନସାଧାରଣଙ୍କୁ ବ୍ୟାପକ ସଚେତନତା ସୃଷ୍ଟି କରାଯାଉଛି। 10 ବର୍ଷରୁ କମ୍ ଓ 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କୁ ହାଟ ଭିତରକୁ ପ୍ରବେଶ ଉପରେ କଟକଣା ଜାରି ରଖାଯାଇଛି। ସରପଞ୍ଚଙ୍କ ଏହିପରି ପଦକ୍ଷେପକୁ ସ୍ଥାନୀୟ ବ୍ୟବସାୟୀ ଓ ଗ୍ରାହକ ବେଶ୍ ପ୍ରଶଂସା କରିଛନ୍ତି। ମହେନ୍ଦ୍ର ପାତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।